ସାର୍ ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଆପଣଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ସାର୍ ଦେଖନ୍ତୁ, ଇଏ ତ ବିଜୟା ଦଶମୀ ଦୁର୍ଗା ପୂଜା ଯେଉଁ ହେଉଛି ବିଶେଷ, ଏଇ ଯେଉଁ ବିଶେଷ କରୋନା ଭିତରେ ଯେଭଳି ଭାବରେ ପାଳିତ ହେଉଛି, ମୁଁ ଆଶା କରିବି ଓଡ଼ିଶାବାସୀ କରୋନା ଗାଇଡ଼ଲାଇନ୍କୁ ମାନିକରି ଦୁର୍ଗା ପୂଜା ଉତ୍ସବ ତ ନିଶ୍ଚିତ ଭାବରେ ପାଳନ କରିବେ। ତେଣୁ ସମସ୍ତଙ୍କୁ ଏହି ଅବସରରେ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଓଡ଼ିଶାବାସୀ ଏ କରୋନା ମହାମାରୀକୁ କିପରି ଦୂର କରିପାରିବେ ସେଥିରେ ସମସ୍ତେ ସହଯୋଗ କରିବା ଦରକାର। ସାର୍ ଖୁବ୍ ଶୀଘ୍ର ଆମର ଚ୍ୟାନେଲ୍ ଆଭାର ଲାଇଭ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆସିବା ପାଇଁ ଯାଉଛି, ଆମ ଟିମ୍ ଉଦ୍ଦେଶ୍ୟରେ ଆପଣଙ୍କୁ ବାର୍ତ୍ତା? ନାଇଁ, ମୁଁ ଭାବିଲି ଯେ ମୋତେ ଆମର ଯେଉଁ ସମ୍ବଲପୁରର ଯିଏ ଦୁଲାଲ ବାବୁ ଅଛନ୍ତି, ସେ ଗୋଟେ ଆଭାର ଲାଇଭ୍ ଚ୍ୟାନେଲ୍ ପ୍ରସ୍ତୁତ କରୁଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ବିଶେଷ କରି ଦୁର୍ଗା ପୂଜା ଅବସରରେ ଏବଂ ବିଜୟା ଦଶମୀ ଦିନ ଏହାର ଯେଉଁ ଉନ୍ମୋଚନ ହେବ, ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ବାର୍ତ୍ତା। ପଶ୍ଚିମ ଓଡ଼ିଶାରେ ଏ ଗୋଟେ ଚ୍ୟାନେଲ ଦ୍ୱାରା ହେବା ଦ୍ୱାରା ଓଡ଼ିଶାରେ ମଧ୍ୟ ବିକଶିତ ହେବ, ଏବଂ ଯେଉଁ ଖବର ସବୁ ରହିଛି ବିଭିନ୍ନ କୋଣ ଅନୁକୋଣରେ, ଆପଣମାନେ ଏ ମାଧ୍ୟମରେ ଜନସାଧାରଣଙ୍କୁ ମଧ୍ୟ ପରିପ୍ରକାଶ କରିପାରିବେ। ସେଥିପାଇଁକା ଶୁଭେଚ୍ଛା ଦେବି, ଏବଂ ଆଶା କରିବି ଯେ ଭଲ ମୁକ୍ତି ଶୁଭ ମୁକ୍ତି କରୁ ଏବଂ ବହୁତ ଉନ୍ନତି କରୁ, ଏବଂ ଆର ଉତ୍ତର ଉତ୍ତର ଉନ୍ନତି କାମନା କରି ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ ସାର୍। ହାଏ, ନମସ୍କାର, ମୁଁ ଦୂତି ଚାନ୍ଦ, ଅଲମ୍ପିଆନ୍, ଇଣ୍ଟରନ୍ୟାସନାଲ୍ ଆଥଲେଟ୍, ଅର୍ଜୁନ ୱାଡ଼ି। ଏବେ ବର୍ତ୍ତମାନ ନୂଆ ଗୋଟେ ୱେବ୍ ଚ୍ୟାନେଲ୍ ଆଭାର ଲାଇଭ୍ ଚ୍ୟାନେଲ୍ ଗୋଟେ ଓପନିଂ ହେବା ପାଇଁ ଯାଉଛି, ସେଥିପାଇଁ ମୋ ତରଫରୁ ପୁରା ଆଭାର ଟିମ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏଇ ନ୍ୟୁଜ୍ ଚ୍ୟାନେଲ୍ଟି ଆଗକୁ ଆହୁରି ଉନ୍ନତ ଧରଣ ହେଉ, ଅନେକ ଗରିବ ଲୋକଙ୍କର ଅସୁବିଧା ଥିବା ସମସ୍ତ ପବ୍ଲିକ୍କୁ ସହଯୋଗ କରନ୍ତୁ, ଆଉ ସୋସାଇଟିକୁ ବଦଳାଇବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ। ନମସ୍କାର, ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। COVID-19 ଗାଇଡ଼ଲାଇନ୍ ଅନୁସାରେ ଆମେମାନେ ସମସ୍ତେ ଏହି ଦଶହରାକୁ ପାଳନ କରିବା, ଏବଂ ଆଭାର ଟିମ୍କୁ ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି, ଯେହେତୁ ସେମାନେ ନୂଆ ୱେବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି। ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା କି ଆଗକୁ ଏମାନେ ବହୁତ ଆଗକୁ ଯାଆନ୍ତୁ। ଦୁର୍ଗା ପୂଜା ଉପଲକ୍ଷେ ସମ୍ବଲପୁରବାସୀଙ୍କୁ ଆଉ ସାରା ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଆଉ ଅନୁରୋଧ କରୁଛି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଦୁର୍ଗା ପୂଜା ସମସ୍ତେ ମନେଇବେ। ଆଉ ଏଇଟା ଗୋଟେ ଦୁଃଖର ସମୟ, ଆଉ ଏଇଟା ଗୋଟେ ଏଭଳିଆ ସମୟ ଆଜି ଯାଏଁ ଆସିନଥିଲା କି ଯେଉଁଥିରେ ରଥଯାତ୍ରା ରଥଟଣା ହେଲା, ଲୋକ ନଥିଲେ। ଆଜି ଦୁର୍ଗା ପ୍ୟାଣ୍ଡେଲରେ ସରକାର ମନା କରିଛନ୍ତି ଯେ ମୂର୍ତ୍ତିର ଗୋଟେ ଦେଇଛନ୍ତି ଯେ ମୂର୍ତ୍ତି 4 ଫୁଟର ହେବ, ଲୋକ ରହିବେ ନାହିଁ, ଖାଲି ଆପଣଙ୍କର ଯେଉଁମାନେ ଆପଣଙ୍କର ଯେଉଁ କର୍ମକର୍ତ୍ତା ରହିବେ ସେଇମାନେ ରହିକରି ପୂଜା କରିବେ, ସାଧାରଣ ଲୋକ ଘରେ ରହିକରି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକିରି ପୂଜା କରିବାକୁ ମୁଁ ଅନୁରୋଧ କରୁଛି। ଆଉ ଆପଣ ଆଭାର ଚ୍ୟାନେଲ ଯେଉଁଟା ଲଞ୍ଚ ହେଉଛି ଏ ଦୁର୍ଗା ପୂଜା ଉପଲକ୍ଷେ, ମୁଁ ତାଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।